ବନ୍ଧୁଗଣ ନମସ୍କାର, ମୁଁ ଦେବେଶ ଦାସ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ମସ୍ତି ଟାଇମକୁ। ଆସନ୍ତୁ ଆଜି ଜାଣିବା ମେଷ ରାଶିର ଜାତ ବ୍ୟକ୍ତିଙ୍କ ପାଇଁ ଜୁଲାଇ 2025 ମାସ କେମିତି କଟିବ ଏହା ବିଷୟରେ। ଏହା କହିବା ପୂର୍ବରୁ ମୋର ଅନୁରୋଧ କି ଟିକେ ମୋ ଭିଡିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ପ୍ଲିଜ। ଜୁଲାଇ 2025ରେ ମେଷ ରାଶି ପାଇଁ ଏହି ମାସ ସାଧାରଣ ଅପେକ୍ଷା କିଛି ଭଲ ଫଳାଫଳ ଦେବାକୁ ଯାଉଛି। ଆପଣଙ୍କ ପାଇଁ ଏଠାରେ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟ ଅଛି। ବୃତ୍ତି ଏବଂ ବ୍ୟବସାୟ, ଚାକିରି ସୁଯୋଗ, ନିଯୁକ୍ତ ଲୋକମାନେ ଏହି ମାସରେ ଭଲ ସଫଳତା ପାଇବାକୁ ସମ୍ଭାବନା ଅଛି। ବୃଦ୍ଧି ପାଇଁ ଆୟ ସମ୍ଭବ। ଯଦି ଆପଣ ଚାକିରି ବଦଳାଇବାକୁ ଚିନ୍ତା କରୁଛନ୍ତି, ତେବେ ଏହା ଏକ ସକାରାତ୍ମକ ପରିବର୍ତ୍ତନ ଆଣିପାରେ। ଦାୟିତ୍ୱ ସହିତ ଅଭିବୃଦ୍ଧି, ବିଶେଷ କରି ଯଦି ଶନି ତୁମର ରାଶିଫଳରେ ଏକ ଭଲ ଅବସ୍ଥାରେ ଅଛି। ଜନ୍ମସ୍ଥାନ ସହିତ ଜଡ଼ିତ କାର୍ଯ୍ୟ କରୁଥିବା ଲୋକମାନେ କାର୍ଯ୍ୟ କରୁଥିବା, କାର୍ଯ୍ୟ କରିବା କିମ୍ବା କାମ କରିବା ଭଲ ଫଳାଫଳ ପାଇପାରିବେ। ବ୍ୟବସାୟ, ବ୍ୟବସାୟରେ ସଫଳତା ପାଇବା ସମ୍ଭାବନା ଅଛି। ଖୁଚୁରା ବ୍ୟବସାୟୀମାନେ ବହୁତ ଲାଭ କରିପାରିବେ। ବ୍ୟବସାୟରୁ ଟଙ୍କା ପାଇବା ମଧ୍ୟ ଭଲ ସମ୍ଭାବନା ଅଛି। ଏହି ମାସରେ ଡାକ୍ତର କିମ୍ବା ମେଡିକାଲ ହସ୍ପିଟାଲର ବୃତ୍ତିରେ ବିଶେଷ ଭାବରେ ଉପାସିତ ହେବେ। ସାଧାରଣ କାର୍ଯ୍ୟରେ ତୁମର ଦକ୍ଷତା ବୃଦ୍ଧି ପାଇବ। ନୂତନ ସମ୍ପର୍କ ଏବଂ ନୂତନ ସୁଯୋଗଗୁଡ଼ିକ ଉତ୍ପନ୍ନ ହେବ। ଅର୍ଥନୈତିକ ପରିସ୍ଥିତି, ଆର୍ଥିକ ପରିସ୍ଥିତିରେ କିଛି ଚ୍ୟାଲେଞ୍ଜ ଥାଇପାରେ, ତେଣୁ ଚିନ୍ତିତ ଭାବରେ ଟଙ୍କା ବ୍ୟବହାର କରନ୍ତୁ। ତଥାପି ଟଙ୍କା ରୋଜଗାର କରିବାର ସୁଯୋଗ ରହିବ ଏବଂ ସେଠାରେ ଆୟ ବୃଦ୍ଧି ହେବ। ଟଙ୍କା ଗଦାରେ ଛିଡ଼ା ହେବାର ଏକ ସମ୍ଭାବନା ଅଛି। ସମ୍ପତ୍ତି ଠାରୁ ଲାଭ ମଧ୍ୟ ତିଆରି କରାଯାଉଛି। ଅପ୍ରତ୍ୟାଶିତ ଇନକମରୁ ଦୂରେଇ ରୁହନ୍ତୁ। ପ୍ରେମ ଏବଂ ସମ୍ପର୍କ, ପାରିବାରିକ ଜୀବନ, ପରିବାରରେ ସୁଖରେ ଥିବା ଏକ ପରିବେଶ ରହିବ ଏବଂ ଆପଣ ଭାବପ୍ରବଣ ସମର୍ଥନ ପାଇବେ। ଗୁରୁ ଗ୍ରହର ଅନୁଗ୍ରହ ସହିତ ଘରେ କୌଣସି ପର୍ବ କିମ୍ବା ଧାର୍ମିକ ଘଟଣାର ସମ୍ଭାବନା ଅଛି। ପିଲାମାନଙ୍କ ପ୍ରତି ସ୍ନେହ ବୃଦ୍ଧି ପାଇବ, କିନ୍ତୁ ସେମାନଙ୍କର ପିକାଟି ମଧ୍ୟ ବିଚଳିତ ହୋଇପାରେ। ପରିବାରକୁ ସମର୍ଥନ ପାଇବେ। ପ୍ରେମ ସମ୍ପର୍କ, ତୁମର ପ୍ରେମ ଜୀବନ ଭଲ ହେବ। ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ପ୍ରତି ଏକକ ଲୋକର ଆକର୍ଷଣ ବୃଦ୍ଧି ପାଇପାରେ। ସମ୍ପର୍କରେ ପ୍ରେମ ଏବଂ ବନ୍ଧନ ବୃଦ୍ଧି ପାଇବ। ସାଥୀ ସହିତ ପାରସ୍ପରିକ ବୁଝାମଣା ଏବଂ ସମନ୍ୱୟ ଭଲ ହେବ। ଏହି ମାସ ତୁମର ଭାବନାକୁ ବାଣ୍ଟିବା ପାଇଁ ଭଲ। ବିବାହିତ ଜୀବନ, ବିବାହିତ ଜୀବନରେ କିଛି ଟେନସନ ହୋଇପାରେ, ତେଣୁ ତୁମର ସମ୍ପର୍କକୁ ଭଲ ରଖ। ମନଯାତ୍ରାଙ୍କ ସେବା ଏବଂ ପ୍ରେମ ସହିତ ମନ ଭାବପ୍ରବଣ ହେବ, କିନ୍ତୁ ବେଳେବେଳେ ମିଳିତ ଭିନ୍ନତା ଉତ୍ତେଜନାକୁ ରାଗ କରିପାରେ। ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହି ସମୟ ଭଲ ହେବ, କିନ୍ତୁ ଅତ୍ୟଧିକ ପରିଶ୍ରମରୁ ଦୂରେଇ ରୁହନ୍ତୁ। ମନୋଭାବ ଏବଂ ଚାପ ମଧ୍ୟ ରହିପାରେ। ସାଧାରଣ ଶାରୀରିକ ସମସ୍ୟା ଯେପରିକି କାଶ, ଥଣ୍ଡା କିମ୍ବା ମୁଣ୍ଡବିନ୍ଧା ହୋଇପାରେ। ତୁମର ଡାଏଟ୍ରେ କଟା ପରିବର୍ତ୍ତନ କର ନାହିଁ। ଆପଣଙ୍କ ସ୍ୱାସ୍ଥ୍ୟରେ ଉଚ୍ଚ ରକ୍ତଚାପରୁ ଦୂରେଇ ରୁହନ୍ତୁ। ବୁଧ ଆପଣଙ୍କୁ ସ୍ୱାସ୍ଥ୍ୟ ସମସ୍ୟାରୁ ଏବଂ ସେଠାରେ ଥିବା ସମସ୍ତ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ଉନ୍ନତ କରାଯାଉଥିଲା। ଶିକ୍ଷା, ଅଧ୍ୟୟନ ପାଇଁ ଏହି ମାସ ବହୁତ ଭଲ। ଆପଣ ଉଚ୍ଚଶିକ୍ଷାରେ ସଫଳତା ପାଇବେ। ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ବିନ୍ଦୁ, ଆପଣ ବ୍ୟକ୍ତିଗତ ବିକାଶ, ସମ୍ପର୍କ ଏବଂ ବୃତ୍ତିଗତ ଜୀବନ ଉପରେ ଧ୍ୟାନ ଦେବା ଉଚିତ। ଗୁରୁ ଏବଂ ଶନିର ଗତିବିଧି ଆପଣଙ୍କୁ ଶିଖିବାକୁ ନୂତନ ସୁଯୋଗ ଏବଂ ସୁଯୋଗ ଦେବ। ତୁମର କ୍ରୋଧ ଏବଂ ଭାବନାକୁ ନିୟନ୍ତ୍ରଣ କର। ସକାରାତ୍ମକ ଚିନ୍ତାଧାରା ଏବଂ ଧ୍ୟାନରେ ସଫଳତାର ଏହି ସମୟକୁ ପରିବର୍ତ୍ତନ କରନ୍ତୁ। ଶନି ଜୁଲାଇ 13ରୁ ବକ୍ର ହେବ, ଯାହାକି କିଛି କ୍ଷେତ୍ରରେ ଦେବାର ଭଲ ଫଳାଫଳ ଦେଇପାରେ। ଯଦି ଖରାପ ରୂପ ହେଉଛି ମାସର ପ୍ରଥମ ଭାଗରେ ଅନୁକୂଳ, ତେବେ ଏହା ଦ୍ୱିତୀୟ ଭାଗରେ ଦୁର୍ବଳ ଫଳାଫଳ ଦେଇପାରେ। ମଙ୍ଗଳଗୁଡ଼ିକର ଗମନାଗମନ ପଞ୍ଚମ ଘରେ ହାରାହାରି ଫଳାଫଳ ଦେଇ ଏକ ଦୁର୍ବଳ ଦେଇପାରେ। ବୁଧର ଗମନାଗମନ ଆପଣଙ୍କ ଚତୁର୍ଥ ଘରେ ଅନୁକୂଳ ହେବ, କିନ୍ତୁ ଜୁଲାଇ 18 ପରେ ଫ୍ରେଚିବାକୁ ହ୍ରାସ ହୋଇପାରେ। ଶୁକ୍ରା ଦ୍ୱିତୀୟ ଘରେ ଜୁଲାଇ 26 ପର୍ଯ୍ୟନ୍ତ ଭଲ ଫଳାଫଳ ଦେବେ ଏବଂ ଏହା ପରେ ହାରାହାରି ଫଳାଫଳ ଅପେକ୍ଷା ଭଲ ଭାବରେ ପ୍ରଦାନ କରିପାରିବ। ମୋଟ ଉପରେ ଜୁଲାଇ ମାସ ଯୁକ୍ତି ପାଇଁ ହାରାହାରି ଫଳାଫଳ ଅପେକ୍ଷା ହାରାହାରି ଫଳାଫଳ ଠାରୁ ଅଧିକ ଦେବ। ବିଶେଷ କରି ମାସର ପ୍ରଥମ ହାଲ ଉନ୍ନତ ଫଳାଫଳ ପ୍ରଦାନ କରିପାରିବ। ତୁମର କଠିନ ପରିଶ୍ରମ ଏବଂ ସକାରାତ୍ମକ ମନୋଭାବରୁ ସର୍ବାଧିକ ଲାଭ ପାଇବାକୁ ଚେଷ୍ଟା କରିବା ଉଚିତ। ଧନ୍ୟବାଦ।